ପାରାସୁଟିଂ ପ୍ରତିଯୋଗିତାରେ ଓଡ଼ିଆ ସୁଟରଙ୍କର କମାଲ। ଜୋନାଲ ପ୍ରତିଯୋଗିତାରେ ଜିତିଲେ ଡବଲ ମେଡାଲ। ଆଗକୁ ଜାତୀୟ ପ୍ରତିଯୋଗିତା ପାଇଁ ମିଳିଲା ସୁଯୋଗ। ମହାରାଷ୍ଟ୍ରରେ ଓଡ଼ିଆ ପୁଅଙ୍କର କମାଲ ଦେଖିବାକୁ ମିଳିଛି। ପୁଣେରେ ଶିବାଜୀ ଛତ୍ରପତି ଷ୍ଟାଡିୟମରେ ଖେଳାଯାଉଥିବା ପଞ୍ଚମ ଜୋନାଲ ପାରାସୁଟିଂ ପ୍ରତିଯୋଗିତାରେ 2ଟି ମେଡାଲ ଜିତିଛନ୍ତି ଓଡ଼ିଶାର ପାରାସୁଟର ଖେଳାଳି ପ୍ରଭାକର ବେହେରା। ସେ ପୁରୁଷ 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂ SH2 ରେ 400 ପଏଣ୍ଟରୁ 374 ପଏଣ୍ଟ ରଖି ରୌପ୍ୟ ଏବଂ 10 ମିଟର ପ୍ରୋନ୍ ମିକ୍ସ ଏୟାର ରାଇଫଲ SH2 ରେ 400 ପଏଣ୍ଟରୁ 393 ପଏଣ୍ଟ ରଖି କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଡବଲ ମେଡାଲ ସହିତ ପଞ୍ଚମ ଜାତୀୟ ପାରାସୁଟିଂ ଚାମ୍ପିୟନସିପ୍ ପାଇଁ ମନୋନୀତ ହୋଇଛନ୍ତି। ପୂର୍ବରୁ ରାଜ୍ୟର ଅନ୍ୟତମ ପାରାସୁଟର ବୀରେନ୍ଦ୍ର ବଳିୟାର ସିଂ ଆଗରୁ ଜାତୀୟ ପ୍ରତିଯୋଗିତା ପାଇଁ କ୍ୱାଲିଫାଏ ହୋଇଥିବା ବେଳେ ପ୍ରଭାକର ପ୍ରଥମ ଜୋନାଲ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ ସହିତ ପଦକ ଜିତି ଜାତୀୟ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଉଭୟ ଖେଳାଳି ଜାତୀୟ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆଶା ରଖିଥିବା ବେଳେ ଭୁବନେଶ୍ୱର HPC ସୁଟିଂ ରେଞ୍ଜରେ ଅଭ୍ୟାସ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।